ସାବିତ୍ରୀ ବ୍ରତର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସବୁ ସାବିତ୍ରୀ ମାନେ ଆଜି ଗୋଟେ ଜାଗାରେ, ମାନେ ଘରେ ଆଉ ମନ୍ଦିରରେ, ଆଉ ସବୁ ସତ୍ୟମାନେ ତ ସବୁ କାମ ଛାଡ଼ିକି ତାଙ୍କୁ ଘରେ ରହିବାକୁ ହିଁ ପଡ଼ିବ। ସେଥିପାଇଁ ଆଜି ମୁଁ ଚାଲିଲି ମୋ ସତ୍ୟବାନ ପାଇଁ ପୂଜା କରିବାକୁ। ହୁଁ, ସତ୍ୟବାନ ନୁହେଁ ମ, ମୋ ପାଇଁ। ମୋ ଜୀବନରେ ଯେତିକି ଦୁଃଖ ସେତକ ସରୁନି, ମୁଁ ଯିବି ଅନ୍ୟ କାହା ପାଇଁ ପୂଜା କରିବା? ମୋ ଫ୍ୟୁଚରରେ ସତ୍ୟବାନ ଯଦି ଭିଡ଼ିଓ ଦେଖିବ, କହିବ, କେଡ଼େ ସ୍ୱାର୍ଥପର ମଣିଷଟେ କି ଇଏ, ନିଜ ପାଇଁ କିଏ ପୂଜା କରିବାକୁ ଚାହାନ୍ତି? ସିଏ ଯାହା ବି କିଛି ହଉ, ମନ୍ଦିର ଯିବାରେ କିଛି କାରଣ ଥାଏ, ଯୋଉଟା କି ହେଲା ଶାନ୍ତିପୂର୍ଣ୍ଣ ଭାବ। ସେଇଠି ତ ସବୁ ଯାକ ଶାନ୍ତି ମତେ ମିଳେ। ଏ ସ୍ଥାନଟି ମୋ ପାଇଁ ନିଶ୍ଚିନ୍ତ ଭାବରେ ସ୍ପେଶିଆଲ ହିଁ ରହିବ, କାହିଁକି ନା ଯେତେବେଳେ ବି ମୋ ଲାଇଫରେ କିଛି ନା କିଛି ବଡ଼ ଦୁଃଖ ଥାଏ, ମୁଁ ସବୁବେଳେ ଏଇଠିକୁ ହିଁ ଆସେ ଆଉ ମୋତେ ଶାନ୍ତି ମିଳେ। କହୁନି, ମୋ ଲାଇଫରେ ସେମିତି କିଛି ଘଟଣା ହେଇଛି, ଯୋଉଠି ପାଇଁକି ମୁଁ ଆସିକି ଏଠି ପହଞ୍ଚିଛି। ଆଉ ଭଗବାନ ମୋତେ କିଛି ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଭୁଲ କାମ କରିବାରୁ ମୋତେ ବଞ୍ଚେଇଥିଲେ, ତ ସେଇ ଜିନିଷଟା ସବୁବେଳ ପାଇଁ ମୋ ମନରେ ରହିବ। କିଛି କଥା କହିବାକୁ ଯାଇକି ଭିଡ଼ିଓରେ ମୁଁ ବହୁତ ସୋପ୍ କରିଛି ନିଜକୁ, ତ ସେଥିପାଇଁ ଟିକେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।